ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ସାଇର ଜନ୍ମଦିନ ହେଇଥିଲା। ଯିବା ତାଙ୍କ ଘରକୁ। ସାଇ ଡାକି କେମିତି ଦୌଡ଼ୁଛି ଦେଖନ୍ତୁ। ଘର ପାଖାପାଖି ପହଞ୍ଚିଗଲୁ। ଗୋଟେ ମା ପୁରା ଡାକିବାରେ ବ୍ୟସ୍ତ। ଘର ସଜାସଜି ହେଇଯାଇଛି ଦେଖନ୍ତୁ, ପୁରା ବେଲୁନରେ ସଜାସଜି ହେଇଛି। ଛୁଆ ବି ଆସିକି ପୁରା ପଳେଇଲେଣି ଛୁଆ ସବୁ। ଆଉ ଛୁଆ ଆସିବେ, ଆସିବା କରୁନାହାନ୍ତି ସମସ୍ତେ। ଦେଖନ୍ତୁ ପୂଜା ନା ସବୁବେଳେ କେକ୍ ଧରିକି ହସି ହସି ଆଇଲାଣି। କେକ୍ କଟା ହେଲା ଦେଖନ୍ତୁ। ଦେଖନ୍ତୁ କେକ୍ ନା କାଟିଲା ସାଇ। ସେପଟା ସାଇର କେକ୍, ଏପଟା ସୁଜିର କେକ୍। ସୁଜି କେକ୍ଟା ପୁରା ହାର୍ଡ଼ ହେଇଯାଇଛି, କଟୁନି ଦେଖନ୍ତୁ, ଟୋଟାଲି କଟିଲାନି। ତାକୁ ଗୋଟେ ଲୁହା ଛୁରୀ ଆଣିକି ଦେଲେ କାଟିବାକୁ, ପ୍ଲାଷ୍ଟିକ ଛୁରୀରେ କଟିଲାନି। ସେ ପୁରା କାଠ କାଟିଲା କେମିତି କାଟୁଛି ଦେଖନ୍ତୁ। ପୁରା ଆମ ଉପରେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ପୁରା ରେଡ଼ି ଫଟୋ ଉଠାଇବାରେ। ଫଟୋ କ୍ଲିକ୍ ଉପରେ କ୍ଲିକ୍ କରି ଚାଲିଛନ୍ତି ପୁରା ଆଉ। ଦେଖନ୍ତୁ ପୁରା ପିଲା ବି ସବୁ ଫୁଲ୍ ଅଛନ୍ତି ଏଇଠି। ପିଲା ସବୁ ଖାଇବାରେ ବସି ପଡ଼ିଲେ ଦେଖନ୍ତୁ। ପୁରା ମା ନେଇକି ଗଲେ ଖାଇବାକୁ, ମଝିରେ ଥୁଆ ହେଲା। ପୂଜା ନା ସବୁ ପତ୍ର ବାଢ଼ିଲା, ଖାଇବା ଷ୍ଟାର୍ଟ ହବ ଛୁଆଙ୍କର। ଇଟିଲି ଗଲା, ଏପଟେ ମାମୁଁ ବାଢ଼ିଲଣି ଖାଇବାକୁ। ବନ୍ଧୁ ପୁରା ଛୁଆଙ୍କ ଠୋଲାର ସବୁ ତରକାରୀ ହେଇଗଲାଣି। ସାଇର ପୁରା ଗୋଟେ ଗିଫ୍ଟ ଖୋଲା ହେଉଛି। ଭଲ ଗିଫ୍ଟ ମିଳିଛି ତାକୁ। ଲାଇଟ୍ ଗୋଟେ ମିଳିଛି ତାକୁ, ଲେଜର ଲାଇଟ୍। ଏ ଖୋଲିଲା, ସେପଟକୁ ମାରେ ମାଇଲା କେମିତି ଦେଖନ୍ତୁ। ମୁଁ ଫେରିଲି ଘରକୁ, ଦେଖନ୍ତୁ ଦେଖନ୍ତୁ। ମାମୁନୁ ଏ ମାମୁନୁ ନେ ଏଇଟା ନେ ଏଇଟା ନେ। ମା ଏଇଟା ନେଇଗଲୁ। ସେ ମା ର କ'ଣ ଦେଇଛନ୍ତି ବା। ମୁଁ ଆସି ପୁରା ଘରେ ପହଞ୍ଚିଗଲି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ଟା କରିବେ। ରହିଲି, ଜୟ ଜଗନ୍ନାଥ।